ଆଜ୍ଞା ଷ୍ଟ୍ରଗଲ ଏତେ ଦିନ ଷ୍ଟ୍ରଗଲ ଗୋଟେ ମାସରେ ଏତେ ଷ୍ଟ୍ରଗଲ କଲେ କେମିତି କଣ କଲେ ସେଇ କଥା କହିବ ଟିକେ ଆମକୁ ଟିକେ। ओके बेसिकली नमस्कार जय जगन्नाथ ମୋର ଗଣିତ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ମୁଁ ଆଜି 1K ସବସ୍କ୍ରାଇବର ପହଞ୍ଚି ପାରିଛି, ଯାହାଦ୍ୱାରା କି ମୋତେ ଏ ଚ୍ୟାନେଲ ଦ୍ୱାରା ମୋତେ ଡକେଇଛନ୍ତି। ଠିକ୍ ଅଛି, ଫାଷ୍ଟ ପ୍ରଥମେ ମୋ ଚ୍ୟାନେଲରେ ମୁଁ ତ ଷ୍ଟ୍ରଗଲ୍ ବହୁତ କରିଛି। ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି, ୟୁଟ୍ୟୁବ୍ କେମିତି ଓପନ୍ କରାଯାଏ ଜାଣିନଥିଲି, ୟୁଟ୍ୟୁବ୍ କେମିତି କ'ଣ ତା ବିଷୟରେ ମୁଁ ଟୋଟାଲ୍ କିଛି ଜାଣିନଥିଲି। ମୋର ଏମିତି କ'ଣ ମନ ହେଲା, ମୁଁ କହିଲି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ସମସ୍ତଙ୍କ ଭଳି ମୋର ବି ଗୋଟେ ଇଚ୍ଛା ଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ସମସ୍ତେ ମୋ ଭିଡ଼ିଓ ଦେଖିବେ, ମୁଁ ବି ଗୋଟେ ଭିଡ଼ିଓ ବନେଇବି, ମୋର ବହୁତ ଇଚ୍ଛା ଥିଲା। ଏମିତି ଗୋଟେ ଦିନ ଆସିଛି, ଆମର ଆମ ଗାଁ ଭିତରେ ଗୋଟେ ଚାନ୍ଦିନୀ ଅଛି, ସେଇଠି ମୁଁ ଆସିଛି। ସେଠି ଗୋଟେ ଆମର ପିଲା ଦେଖାହେଲା, ବାଦଲ ସ୍ୱାଇଁ ବୋଲି ଗୋଟେ ପିଲା ଦେଖାହେଲା। ଚାନ୍ଦିନୀ ଅଛି, ସେ ଚାନ୍ଦିନୀ ପାଖରେ ମୁଁ ଏମିତି ସବୁଦିନ ଆମର ଗାଁ ପିଲାମାନେ ବେସିକାଲି ସନ୍ଧ୍ୟା ଟାଇମ୍ରେ ସମସ୍ତେ ଯାଇ ସେଠି ବସନ୍ତି। ଚାନ୍ଦିନୀରେ ସନ୍ଧ୍ୟା ହେଲା ମାତ୍ରେ ସମସ୍ତେ, ମାନେ ଛୋଟଠୁ ବଡ଼ ଯାଏ, ମାନେ ଛୋଟ ଅତି ଛୋଟ ବି ଆସନ୍ତି ସେଠିକି। କ'ଣ ପାଇଁ ନା ସେଠି ଭଲ ପବନ ହୁଏ, ଆଉ ସେଠି ଆମର ଟାଇଲ୍ ଫେଲ୍ ଲାଗିଛି, ବସିବା ପାଇଁ ଭଲ ଅଛି, ସମସ୍ତେ ସେଠି ଆସନ୍ତି, ଆମେମାନେ ଯାଉ ସେଠି ବସୁ ଇଏ କରୁ। ବସିବା ସମୟରେ ମୁଁ ଥରେ ଦେଖିଲି କି ତା ୟୁଟ୍ୟୁବ୍ରେ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସିଏ ତା ମୋବାଇଲ୍ ଧରି ଟିପୁଛି ଇଏ କରୁଛି। ମୁଁ ଦେଖିଲି ଆରେ ତୁ ୟୁଟ୍ୟୁବ୍ ଖୋଲିଛୁ ନା କ'ଣ? ସେ କହିଲା ହଁ ମୁଁ ଦାଦା, ମୁଁ ସେ ଗୋଟେ ପୁତୁରା ହେବ, ଦାଦା ମୁଁ ବି ଗୋଟେ ୟୁଟ୍ୟୁବ୍ ଖୋଲିଛି, ମୋ ଚ୍ୟାନେଲ୍ ବି ଏତିକି ସବସ୍କ୍ରାଇବ୍ ହେଲାଣି ଇଏ କଲେ। ଆଉ ମୁଁ କହିଲି ଆଉ ମୁଁ ଗୋଟେ ଖୋଲିବି, ତୁ ମୋତେ ଖୋଲି ଦେଉନୁ? ସେ ସେଠୁ କହିଲା ହଉ ଦାଦା ମୁଁ ତୁମକୁ ଖୋଲିଦେବି। ସେ ମୋତେ ଚ୍ୟାନେଲ୍ଟା ମୋତେ ଓପନ୍ କରିଦେଲା। ଓପନ୍ କଲା, ମୁଁ ସେଠୁ କ'ଣ କଲି, ଭିଡ଼ିଓ କ'ଣ ଛାଡ଼ିବି ଏମିତି କହିଲି। ବେସିକାଲି ନର୍ମାଲ୍ ହିସାବରେ ଏମିତି ଯାଇଥାଏ, ଆମର ସେ କେନାଲ୍ ଅଛି ଗୋଟେ ଆମ ସ୍କୁଲ୍ ସାଇଡ଼୍ରେ, ସିଆଡ଼କୁ ଯାଇଥାଏ ବୁଲିବା ପାଇଁ। ମନ କ'ଣ ହେଲା, ମୁଁ ଗୋଟେ ଏମିତି ନର୍ମାଲ୍ ହିସାବରେ ଗୋଟେ କ୍ୟାମେରା ଗୋଟେ ମାରିକି ସେ କେନାଲ୍ ଥାଏ, କେନାଲ୍ ଆକାଶ ପାକାଶ ମୁଁ ସବୁ ମାରିକି ଗୋଟେ ଭିଡ଼ିଓ ଛାଡ଼ିଦେଲି। ସିଏ ମୋର ଯାଇଥିଲା ଫାଷ୍ଟ ଭିଉ ଯାଇଥିଲା 7-8 ଭିଉ ଯାଇଥିଲା। ମୋତେ ଖୁସି ଲାଗିଲା, 8 ଜଣ ମୋ ଭିଡ଼ିଓକୁ ଦେଖିଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ ସେଠି କହିଲି ନା ଭିଡ଼ିଓ ଛାଡ଼ିବି, କ'ଣ ଛାଡ଼ିବି। ତାପରେ ଏମିତି ଠାକୁରଙ୍କର ଯେଉଁ ଏମିତି ଭଜନ ଥାଏ, ଠାକୁରଙ୍କ ଭଜନରେ ଯେଉଁ ଠାକୁରଙ୍କ ପାଖକୁ ଯାଏ, ଆମର ମୁଁ ଯେଉଁ ଠାକୁରଙ୍କୁ ଭଲ ପାଏ ତାଙ୍କ ପାଖକୁ ଯାଏ, ତାଙ୍କ ଭିଡ଼ିଓ କରି ମୁଁ ସେ ପ୍ଲାନ୍ ଥାଏ, ସେ ଭିଡ଼ିଓକୁ ମୁଁ ଗୋଟେ ସାଙ୍ଗରେ ତାକୁ ଛାଡ଼ିଲି। ସେ ଭଲ ଭିଉ ଗଲା, ଭଲ ଭିଉ କେତେ 18-22 ଏମିତି ଗଲା। ମୋର ସବସ୍କ୍ରାଇବ୍ ଜମା ନଥାଏ ନା ସେତେବେଳକୁ, ମାତ୍ର 2ଟି ଥାଏ। ମାନେ ସେ ଗୋଟେ ପିଲାଟି କରିଥାଏ, ସେ ଯେଉଁ ମୋର ଚ୍ୟାନେଲ୍ ଯେଉଁ ଓପନ୍ କରିଥିଲା ସେ ବାଦଲ, ଆଉ ଗୋଟେ ପିଲା ଥାଏ। ତାପରେ ଏମିତି ମୁଁ କଲା ପରେ ଆଉ ଗୋଟେ ପିଲା ମୋର ଦେଖା ହେଲା, ସେ ହେଉଛନ୍ତି ହେମନ୍ତ କୁମାର। ସେ ଗୋଟେ ପିଲା, ସେ ମୋର ଦେଖାହେଲେ, ସିଏ ବି କହିଲେ ଭାଇ ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି। ମୁଁ କହିଲି କିଛି ନାହିଁ, ନର୍ମାଲ୍ ହିସାବରେ ଇଏ ହେଉଛି ଖୋଲ। ସିଏ ଗୋଟେ ଚ୍ୟାନେଲ୍ ଖୋଲିଲେ, ଚ୍ୟାନେଲ୍ ଖୋଲିବା ଭିତରେ ଆମକୁ ବହୁତ ଖୁସି ଲାଗୁଥାଏ। ସେ ଟାଇମ୍ଟା ଏତେ ମଜା ଥାଏ, ଏତେ ଏନ୍ଜୟ ଆମେ କରୁ, ଆମକୁ ଖୁସି ଲାଗେ। ଗୋଟେ ସବସ୍କ୍ରାଇବ୍ ହେଇଗଲା ପରେ ଆମକୁ ବହୁତ ଖୁସି ଲାଗେ। ଆମେ କ'ଣ କରୁ, ଯିଏ ଜଣେ ମୋବାଇଲ୍ ଧରିକି ଆସିଛୁ, ସଡନ୍ଲି ମୁଁ ଯଦି ଆଗେ ସେ ମୋବାଇଲ୍ଟାକୁ ନେଇ ଆସିବି, କହିବି ଗୋଟେ ସବସ୍କ୍ରାଇବ୍ କରିଦେବି। ଆଉ ଆପଣମାନେ ଜାଣିଥିବେ ଗାଁରେ ବେସିକାଲି ଗାଁ ଲୋକମାନେ ତ ଗାଁ ଗହଳି ଲୋକମାନେ ଜାଣିନଥିବେ ଏଇ ମୋବାଇଲ୍ କ'ଣ ମାନେ ପଇସା ଆମର କଟିଯିବ କି କ'ଣ ହେବ କି, ସେମାନେ ଅଧିକ ଇଏ ହେଇଯାଆନ୍ତି। ଆମେ ତାଙ୍କୁ ବୁଝେଇ ଦେଉ ନାହିଁ, ନର୍ମାଲି ତୁମେ ଯେଉଁ ଅନ୍ୟ ଲୋକଙ୍କ ଭିଡ଼ିଓ ଦେଖୁଛ ଆମର ବି ସେମିତି ଭିଡ଼ିଓ ଦେଖୁ, ଆମେ ବି ଗୋଟେ ଭିଡ଼ିଓ ଛାଡ଼ିବୁ ଏମିତି କରି ତାଙ୍କୁ ନେଇ ଆସିବେ। ମୁଁ ଯେତେବେଳେ କରିସାରିବି, ମୁଁ କ'ଣ କରିବି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବି। କଲା ପରେ କ'ଣ କରିବି, ସିଏ ଯେଉଁ ପିଲାଟି ସିଏ କହିବ ନା ମୋର କରିଦେ, ମୁଁ କ'ଣ କରିବି ତାର କରିଦେବି। ଯଦି ନର୍ମାଲ୍ ହିସାବରେ ତାର ଯଦି କିଏ ଦେଖାହେଲା, ତାର ରିଲେଟିଭ୍ କିଏ ଦେଖାହେଲା, ସିଏ ଯଦି ମୋବାଇଲ୍ ନେଇ ଆଇଲା ତାର କରିଦେବ, ମୁଁ ତାକୁ କହେ ମୋର କରିଦେ। ଏମିତି କରିକି 50-60 ସବସ୍କ୍ରାଇବର୍ ଆମର ହେଲା। ତାପରେ ଆମେ ଭିଡ଼ିଓ ଛାଡ଼ିଲୁ। ତାପରେ ଭିଡ଼ିଓ ଛାଡ଼ିଲା ପରେ ଭିଡ଼ିଓ ଭ୍ୟୁଜ୍ ଗଲାନି, ଭ୍ୟୁଜ୍ ଯଦି ନ ଗଲା ତ ମନ ଭାଙ୍ଗିଗଲା ଆମର। ବାସ୍ ଆମେ କ'ଣ କଲୁ, ସେଇଠି କିଛି ଦିନ ଆମେ ବହୁତ ଦିନ ରହିଗଲୁ, 3 ମାସ 4 ମାସ ପ୍ରାୟତଃ ଆମେ ରହିଗଲୁ, ଭିଡ଼ିଓ ପକେଇଲୁ। ତାପରେ ଏମିତି ମନ କ'ଣ ହେଲା, ମଝିରେ ଥରେ ଆମର ଇସ୍କନ ମନ୍ଦିର ଅଛି, ଆମ ଗାଁ ପାଖ ଗାଁରେ ଗୋଟେ ଇସ୍କନ ମନ୍ଦିର ଅଛି, ସେଠିକି ଯାଇଥାଉ। ଏଠି ଜଗନ୍ନାଥଙ୍କର ଭିଡ଼ିଓ ମୁଁ କିଛି କରିଥାଏ, ଜଗନ୍ନାଥଙ୍କ ଭଜନରେ ପକେଇଦେଲି। ସେ ଆମର ସେଠି ଲାଗିଗଲା, ମୋର 1K ଭିଉ ଆସିଗଲା। 1K ଭିଉ ଯେତେ ଆସିଗଲା ମୁଁ ପ୍ରବଳ ଖୁସି ହେଇଗଲି। 999 ହେଇଥିଲା, ଆଉ ମୋର ଗୋଟିଏ ଦରକାର ଥିଲା 1K ହେବା ପାଇଁ, 1K ଭିଉ। ମୁଁ ବହୁତ ଖୁସି, ସେତେବେଳେ ସେ ଗୋଟିଏ ପିଲାମାନଙ୍କୁ ନେଇ ଯାଇଥାଏ ଠାକୁରଙ୍କ ପାଖକୁ, କୀର୍ତ୍ତନ ଭଜନ ସରିଲା, ଖାଇ ପିଇ ଆସିଥାଏ। ଆମ ଘର ଲାଇନ୍ରେ ମୁଁ ତା ଘରକୁ ଯିବି, ଦେଖିଲା ଗୋଟେ ପିଲାମାନେ ଟିକେ ରୁ ଆଉ ଗୋଟେ କେମିତି ହେଇଯାଉ, ମୁଁ ଆଉ ଜାଣିନଥାଏ। ସେତେବେଳକୁ ସେ ଗୋଟେ ଅଟୋମେଟିକ୍ ଭିଉ ତାର ଆସିକି ଆମର ସେ ଗୋଟେ, ମୁଁ ତ ସେ ବିଷୟରେ ବେଶୀ ଜାଣିନଥାଏ, ସେ ପାଖରେ ଏମିତି ରହିଥାଏ, କ'ଣ କେମିତି ରହିଥାଏ ମୁଁ ଜାଣିନି। ସେ ବାଦଲ ପରେ ଯେଉଁ ପିଲାଟି, ସେ ମୋତେ କହିଲା ଦାଦା ତମେ ଜାଣିବ ନା ଗୋଟେ ହେଇଯିବ। ମୁଁ ଏମିତି ସଡନ୍ଲି ଏମିତି ସେ ତାକୁ ସ୍କ୍ରିନ୍କି ଏମିତି ଟଚ୍ କରିକି ତଳକୁ ଇଏ କରିଦେଲି, ମୋର 1K ଲାଗିଗଲା। ମୁଁ ଏତେ ଖୁସି ହେଇଥିଲି ସେଦିନ, ମୋତେ ଲାଗିଲା କି ମୋର ଗୋଟେ ସବସ୍କ୍ରାଇବର୍ ହେଇଗଲା କି
1 लाख सब्सक्राइबर ହେଇଗଲା କି ଏତେ ଖୁସି ହେଇଥିଲି ସେଦିନ ମୁଁ ବହୁତ ଖୁସି ହେଇଥିଲି ତାପରେ ଘରକୁ ଗଲି ନେକ୍ସଟ ପୁଣି ଭିଡ଼ିଓ ବନେଇଲି ପିଲାମାନଙ୍କୁ ବହୁତ ଗୁଡ଼େ ପିଲାମାନଙ୍କ ପଛରେ ମୁଁ ବହୁତ ପଡ଼ିଛି ଯାହା ସବୁ ମୋବାଇଲରେ ତାଙ୍କ ପଛରେ ପଡ଼ି ତାଙ୍କ ସବୁ ମୋବାଇଲ ଆଣି ସବୁ ସବସ୍କ୍ରାଇବ କଲି ଏମିତି ମୁଁ କହିଦେଲି ମୁଁ ମିନିମମ୍ 100 ଖଣ୍ଡେ ସବସ୍କ୍ରାଇବ କରିଦେଲି ତାପରେ ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିଲି ମୋର ଭଲ ଭିଡ଼ିଓ ହେଲା ଗୋଟେ ଦିନ ସବସ୍କ୍ରାଇବ ଯିବ ସବସ୍କ୍ରାଇବ ଆସିବ 100 ଆସିବ ଗୋଟେ 50 ସବସ୍କ୍ରାଇବ ହେଇଗଲା ମୁଁ ବହୁତ ଖୁସି ଆଉ ବହୁତ ଷ୍ଟ୍ରଗଲ ବି କରିଛି ଆଉ ମୋ ସାଙ୍ଗରେ ମୋର ଯେଉଁ ପିଲାମାନେ ଅଛନ୍ତି ଅନିଲ ଅଛି ଆମର ଅଛନ୍ତି ପ୍ରଭୁ ଅଛନ୍ତି ସେଠି ଆମର ବଣ୍ଟି ଆକାଶ ଆଉ ଏମିତି ବହୁତ ଆଉ ବହୁତ ପିଲା ଅଛନ୍ତି ସୋନିଆ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ମୋର ଭିଡ଼ିଓ କରୁଛନ୍ତି ମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଯେଉଁମାନେ ସର୍ଟ ଭିଡ଼ିଓ ବନାନ୍ତି ସେମାନଙ୍କ ଭିତରୁ ମିନିମମ୍ 3% ମାନେ 3 ଜଣ ପିଲା ଅଛନ୍ତି ଚୋର ସେମାନେ ଆଖୁ ଚୋରି କରନ୍ତି ଆମ୍ବ ଚୋରି କରନ୍ତି କୋଳି ଚୋରି କରନ୍ତି ଅନ୍ୟାନ୍ୟ ଇତ୍ୟାଦି ଯାହା ପାଇବେ ଚୋରି କରନ୍ତି ମୁଁ ତାଙ୍କୁ ମାନେ ବହୁତ ବାର ବୁଝାଏ ମୁଁ କହେ କି କାହାକୁ ଚୋରି କରିବେ ସବୁ କାମ କର ଚୋରି କରିବେନି ଚୋରି କରିବେ ସେ ପିଲା ଏସବୁ ଜମା ଇଏ କରିବେନି ଆଉ ଛାଡ଼ ମୁଁ ବୁଝେଇଲି ସେ ବୁଝୁନାହାନ୍ତି କିନ୍ତୁ ଭିଡ଼ିଓ ଭଲ କରୁଛନ୍ତି ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲ ଦେଖନ୍ତୁ ଏ ଷ୍ଟୁଡେଣ୍ଟ ଯେଉଁମାନେ ଯେଉଁ କାମ କରୁଛନ୍ତି ଗୋଟେ ପିଲା ଆସି ଆଣି ତାଙ୍କ ମାଇକ୍ ମୋ ମୁହଁରେ ଖେଞ୍ଚି ସାରିଲେଣି ମାନେ ଆପଣ ଭାବନ୍ତୁ ଆମେ ଷ୍ଟୁଡିଓରେ ଭାଇ କ'ଣ କେମିତି ଏଥିପାଇଁ ମୁଁ ଆମ ଚ୍ୟାନେଲ ଛୋଟ ମୋଟ ଚ୍ୟାନେଲକୁ ମୋତେ ଡକେଇ ଦେଇଛି ଭୁଲରେ ମୁଁ ପଳେଇ ଆସିଛି ଆଉ ନେକ୍ସଟ ଟାଇମ୍ ଆସିବିନି କାହିଁକିନା ମୋର 1000 କେ ସବସ୍କ୍ରାଇବର ହେଇଗଲି କାହିଁକିନା ମୋ ପାଖରେ 1000 ୟୁଟ୍ୟୁବର ନା 1000 ସବସ୍କ୍ରାଇବର ମୋ ପାଖରେ ଆଉ ମୁଁ ଆଉ ଥୋଡ଼ି ନା ଯିବି କୋଡ଼ିଏ 1000 ଟଙ୍କା ସପୋର୍ଟ କରୁଛି ମୋ ବ୍ୟାକ୍ ସାଇଡ଼ରେ 1000 ଜଣଙ୍କ ହାତ ଅଛି ମୋତେ ବହୁତ ଖୁସି ଲାଗୁଛି ମାନେ ମୋତେ 1000 ଜଣ ସପୋର୍ଟ କରୁଛନ୍ତି ତାମାନେ ବହୁତ ଷ୍ଟ୍ରଗଲ କରୁଛ ଷ୍ଟ୍ରଗଲ ବହୁତ ମୁଁ କରିଛି ବହୁତ ମୁଁ କହୁଛି ମୋ ଭଳିଆ ଷ୍ଟ୍ରଗଲ ତମେ କରିପାରିବେ ନା କିନ୍ତୁ ମୋ ଜାଗାରେ ତମେ ଥାନ୍ତ ନା ମୁଁ ସେଟା ମାନେ ଝାଡ଼ା ବସି ପ୍ୟାଣ୍ଟ ମାନେ ଏତେ ମୁଁ ଷ୍ଟ୍ରଗଲ କରିଛି ଆଉ ମୁଁ କହୁଛି ମୁଁ ଆଗକୁ ବି ଯଦି ଏମଏଲଏ ଟିକେଟ୍ ପାଉଛି ନା ମୁଁ ତା ଦେହରେ କମ୍ପଲସରି ଏମଏଲଏ ଟିକେଟ୍ ପାଇଲେ ମୁଁ ଜିତିଯିବି କ'ଣ ପାଇଁ ନା ମୋର ୟୁଟ୍ୟୁବ ସବସ୍କ୍ରାଇବ ପ୍ରବଳ ଅଛି ସବସ୍କ୍ରାଇବର ମୁଁ ଏମଏଲଏ ଟିକେଟ୍ ପାଇଲେ ବି ଏମଏଲଏ ତମର ଫାଷ୍ଟ କୋଉ ଗୀତରେ ଆରମ୍ଭ ହୋଇଥିଲା କୋଉ ଗୀତରେ ଭିଉ ହେଇଥିଲା ମାନେ ମୋ ଚ୍ୟାନେଲରେ ଦେଖ one second just wait କାହିଁକିନା ବେସିକାଲି ଆମର ହେଇଗଲା ଲଙ୍ଗ୍ ଟାଇମ୍ ହେଇଗଲାଣି ହଁ ଆମର ଫାଷ୍ଟ ବେଳେ ଆମର ପଡ଼ିଥିଲା ଭଜନ ମୁଁ ପକେଇଥିଲି ମା ତାରିଣୀଙ୍କ ଉପରେ ଗୋଟେ ଭଜନ ପକେଇଥିଲି ସେ ଭଜନ ମୋର ପ୍ରଥମ ସ୍ଥାନ ଯାଇଥିଲା ତାପରେ ମୁଁ ଆସିଥିଲା ନେକ୍ସଟ ଯାଇଥିଲି କହୁଥିଲି ନା ଫ୍ୟାମିଲି ସାଇଟ୍ ଯାଇଥିଲି ସାଇଟ୍ ରାଜୁ କ'ଣ କି ରାଜୁ ଆଜ୍ଞା ତାପରେ ମୁଁ ନେକ୍ସଟ ଜଗନ୍ନାଥ ଭିଡ଼ିଓ ପକେଇଥିଲି ତାପରେ ପିଲାମାନଙ୍କ ପାଇଁ ଭିଡ଼ିଓ କରିଥିଲି ଆଜ୍ଞା ବହୁତ ଇଏ କରିଛି ବହୁତ ଖୁସି ଲାଗୁଛି ଯାହା ପିଲାମାନଙ୍କୁ ନେଇକି ମୁଁ ପହଞ୍ଚି ପାରୁଛି ମୋତେ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି କାରଣ 1000 ସବସ୍କ୍ରାଇବ ମାନେ ପାଇବାଟା ବହୁତ ସହଜ କାମ ନୁହଁ 1000 ସବସ୍କ୍ରାଇବ ପାଇବା ଗୋଟେ ସବସ୍କ୍ରାଇବ ପାଇବା ବହୁତ କଷ୍ଟ 1000 ସବସ୍କ୍ରାଇବ ପାଇବା ବହୁତ ଖୁସି ଲାଗୁଛି କାହା ପାଇଁ କ'ଣ ହେଇଥାଏ ମୁଁ କହିପାରିବି ନା କିନ୍ତୁ ଏଇ 1000 ସବସ୍କ୍ରାଇବ ମୋ ପାଇଁ ବହୁତ ସେ ମୋ ପାଇଁ 1 ଲକ୍ଷ ସବସ୍କ୍ରାଇବ ସହିତ ସମାନ ସେ ମୋ ପାଇଁ 1 ମିଲିୟନ ସବସ୍କ୍ରାଇବ ସହିତ ସମାନ ଏମିତି ଆଜ୍ଞା ବହୁତ କହିଲ ଆଉ ତମକୁ ଧନ୍ୟବାଦ ବହୁତ ଯାହା କିଛି ମିଳିବାର ମିଳିବ ତାହା ଠିକ ଅଛି ଗଲାବେଳେ ସେ ଆଗର ଟେବୁଲ ଆମର ଅଛି ଟିକେ ପାଣି ପିଇ ଦେଇକି ଆପଣ ଠିକ ଅଛି ଓକେ ଓକେ ମୁଁ ଜାଣିଥିଲି ଆପଣଙ୍କ ଷ୍ଟୁଡିଓ ଏତେ ଭଦ୍ରା କିଛି ମିଳିବନି ବୋଲି ମୁଁ ଆସିଥିଲି ଆଜ୍ଞା ଖରାପ ଭାବିବନି ଆଜ୍ଞା ଏଇ ତମଳି ଆଲ ଲୋକ ଏଲା ପଟିଅ ଓକେ ବଡ ହେମନ୍ତ ଆମର ଆଜି ତ